ଆଜି ସୁବର୍ଣ୍ଣପୁର ଜିଲ୍ଲା ବିଜେପି ଦଳର ତରଭା ମଣ୍ଡଳର ପ୍ରଶିକ୍ଷଣ ଶିବିର ସ୍ଥାନୀୟ ହାଇସ୍କୁଲ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଧାୟକ ପ୍ରାର୍ଥୀ ଅଶୋକ ପୂଜାରୀ, ରାମନାରାୟଣ ବେଜ, ଭବାନୀ ଶଙ୍କର ପଣ୍ଡା, ରାଜକିଶୋର ମେଣ୍ଡେଲି, ସୁରେଶ ମହଲା, କଲ୍ୟାଣ ନାୟକ ପ୍ରମୁଖ ପ୍ରଶିକ୍ଷକ ଭାବେ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ମୁଖ୍ୟତଃ 10 ଗୋଟି ପ୍ରସଙ୍ଗ ଯେପରିକି ଭାରତୀୟ ଜନତା ପାର୍ଟିର ଇତିହାସ, କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା, ବ୍ୟକ୍ତିତ୍ୱର ଅଭିବୃଦ୍ଧି, ସଂଗଠନକୁ ସୁଦୃଢ଼ କରିବା ଆଦି ବିଷୟରେ ପ୍ରଶିକ୍ଷକମାନେ ଆଲୋକପାତ କରିଥିଲେ। ବର୍ତ୍ତମାନର ସମୟରେ ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆର ପ୍ରଭାବ ଉପରେ କଲ୍ୟାଣ ନାୟକ କାର୍ଯ୍ୟକର୍ତ୍ତାମାନଙ୍କୁ ବୁଝାଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ପୂର୍ବତନ ବିଧାୟକ ଅଚ୍ୟୁତା ବିଶ୍ୱାଲ, ମାଙ୍ଗିଲାଲ ଅଗ୍ରୱାଲ, ଗୋବିନ୍ଦ ମେହେର, ସୁନୀଲ ସାହୁ, ବିଭୀଷଣ ସାହୁ ପ୍ରମୁଖଙ୍କ ସହିତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଏଇଟା ଆଜ୍ଞା ଭାରତୀୟ ଜନତା ପାର୍ଟି ତାର ଛୋଟରୁ ଛୋଟ ବଡ଼ରୁ ବଡ଼ କାର୍ଯ୍ୟକର୍ତ୍ତାକେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ଏବଂ ତାର ବିଚାରିକତା କାଣା ତାର ଉପରେ ପ୍ରଶିକ୍ଷିତ କରିବାର ସାଙ୍ଗେ ସାଙ୍ଗେ ରାଷ୍ଟ୍ରକୁ ଏକ ବିକଶିତ ରାଷ୍ଟ୍ର, ବିକାଶଶୀଳ ରାଷ୍ଟ୍ର ଏବଂ ବିଶ୍ୱଗୁରୁ ଭାବରେ କିଭଳି ଭାବରେ ଠିଆ କରାଯାଇପାରବା ତାକେ ନେଇକରି ପ୍ରଶିକ୍ଷିତ କରାଯାଏସି ଏବଂ ତାର ଗୋଟେ କାର୍ଯ୍ୟକ୍ରମ ଆଏ ସମସ୍ତ କାର୍ଯ୍ୟକର୍ତ୍ତାକେ ପ୍ରଶିକ୍ଷଣ ଦେବାର ମାଧ୍ୟମରେ ଏକେ ଆର ଏକେ ପ୍ରଶିକ୍ଷିତ କରାହେସି। ଏନେ ବାହାରର କାହାରି କାମ ନେଇଥାଏ, କେବଳ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ରାଷ୍ଟ୍ର ନିର୍ମାଣ ଦିଗରେ ନିଜର ଭୂମିକାକେ ନେଇକରି ପ୍ରଶିକ୍ଷିତ କରବାର ସାଙ୍ଗେ ସାଙ୍ଗେ ବର୍ତ୍ତମାନର ଯୁଗରେ ସୋସିଆଲ ମିଡ଼ିଆର ପ୍ରଭାବକେ କିଭଳି ଭାବରେ ସଠିକ୍ ଢଙ୍ଗରେ ଉପଯୁକ୍ତ ପଜିଟିଭ ସେନ୍ସରେ ବ୍ୟବହାର କରାଯାଇପା ତାକେ ନେଇକରି ପ୍ରଶିକ୍ଷଣ କରାଗଲା।